ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଅଫିସ ଛୁଟି ଥିବା ହେତୁ ମୋର ଗୋଟେ ସାଙ୍ଗ ସହିତ ସକାଳୁ ସକାଳୁ ବାହାରି ଆସିଥିଲୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଧଉଳି ଶାନ୍ତି ସ୍ତୂପକୁ। ଯେମିତିକି ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଏହା ହେଉଛି ଗୋଟେ ପାର୍କର ଦୃଶ୍ୟ, ଯାହାକି ଧଉଳିର ପାଦଦେଶରେ ଅବସ୍ଥିତ ଅଛି। ଧଉଳି ଯିବା ବାଟରେ ଆମେ ଫାଷ୍ଟ ପାର୍କଟିକୁ ବୁଲିବାକୁ ଚାହିଁଥିଲୁ। ଏ ପାର୍କରେ ବୁଦ୍ଧଦେବଙ୍କର ଯୋଗାସନର କିଛି ପ୍ରତିମୂର୍ତ୍ତି ମଧ୍ୟ ରହିଛି, ଯାହାକି ଶାନ୍ତି ଅହିଂସାର ସ୍ୱରୂପ ରୂପେ ଦିବ୍ୟମାନ ଅଛି। ଏଇଠାରେ ବୁଦ୍ଧଦେବଙ୍କର ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ରହିଛି। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ ଧଉଳିର ଦୃଶ୍ୟ। ଧଉଳି ହେଉଛି ଓଡ଼ିଶାର ଏକ ବୌଦ୍ଧ ବିହାର ବା ସ୍ତୂପ ରୂପେ ପରିଚିତ, ଯାହାକି ଦୟାନଦୀ କୂଳରେ ଅବସ୍ଥିତ ରହିଛି। ଧଉଳି କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ବୋଲି ବିବେଚିତ କରାଯାଏ। ଏଠାରେ ଥିବା ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯାଇ ସମ୍ରାଟ ଅଶୋକଙ୍କ ନେତୃତ୍ୱରେ କଳିଙ୍ଗ ଯୁଦ୍ଧର ପରିଣତି ଏତେ ଭୟଙ୍କର ଥିଲା କି ଦୟାନଦୀର ଜଳରାଶି ରକ୍ତରଞ୍ଜିତ ହୋଇଥିଲା। ଯୁଦ୍ଧର ପରିଣତି ଦେଖିବା ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଯାହାର ପ୍ରତିରୂପ ସ୍ୱରୂପ ଏଇଥିରେ ଶାନ୍ତିସ୍ତୂପ ସ୍ଥାପନ କରାଯାଇଥିଲା। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏହା ହେଉଛି ସମ୍ରାଟ ଅଶୋକଙ୍କର ଶାସନ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଏବଂ ଓଡ଼ିଶାର କଳାକାରୁକାର୍ଯ୍ୟ ସମ୍ବନ୍ଧରେ ଖୋଦିତ ହୋଇ ରହିଛି। ଏଇଠାରେ ଆପଣଙ୍କୁ ବୁଦ୍ଧଦେବଙ୍କର ଚାରୋଟି ପ୍ରତିମୂର୍ତ୍ତି ବିଭିନ୍ନ ଯୋଗ ନିଦ୍ରାରେ ଥିବାର ଦେଖିପାରିବେ। ତା ସହିତ ଆପଣ ଏହାର ସାଇଡ୍ ଭ୍ୟୁର ମଜା ବି ନେଇପାରିବେ। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ଏଇ ଜାଗାକୁ ତ ନିଶ୍ଚିତ ଭାବେ ଆସିଥିବେ। ଯେଉଁମାନେ ବି ଏଇ ଜାଗାକୁ ଆସିନାହାନ୍ତି, ତ ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ତ ଭୁବନେଶ୍ୱର ବାହାରେ ବି ଯେଉଁମାନେ ରହୁଛନ୍ତି, ଏ ଜାଗାକୁ ନିଶ୍ଚିତ ଭାବେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆପଣଙ୍କୁ ଏଇ ଜାଗାରେ ବହୁତ ଜିନିଷ ଦେଖିବାର ଅଛି, ବହୁତ ଜିନିଷ ଶିଖିବାକୁ ବି ମିଳିବ। ଏଇଠାରେ ଆପଣମାନେ ସାଇଡ୍ ଭ୍ୟୁର ମଜା ନେବା ସହିତ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଶାନ୍ତିମୟ ପରିବେଶକୁ ମଧ୍ୟ ଆପଣ ଦେଖିପାରିବେ ଏବଂ ତାର ମଜା ବି ନେଇପାରିବେ। ଏ ଧଉଳି ଶାନ୍ତି ସ୍ତୂପର ଏବେ ବହୁତ ଡେଭଲପ୍ କରାହେଇଯାଇଛି। ତ ସନ୍ଧ୍ୟାବେଳେ ଆପଣ ଏହାର ଲାଇଟିଂ ଶୋ, ଲାଇଟ୍ ଶୋ ମଧ୍ୟ ଆପଣ ଦେଖିପାରିବେ, ଯେଉଁଥିରେ କି ଆପଣ ମାନେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ, ବୌଦ୍ଧ ଧର୍ମର ପ୍ରଚାର ସମ୍ପର୍କରେ ଆପଣଙ୍କୁ ଲାଇଟିଂ ମାଧ୍ୟମରେ ଆପଣଙ୍କୁ ଦେଖାଯିବ। ଧଉଳି ଶାନ୍ତି ସ୍ତୂପର ଠିକ୍ ପଛପଟେ ଗୋଟେ ସୁନ୍ଦର ମନ୍ଦିରଟେ ଆପଣଙ୍କୁ ଦେଖିବାକୁ ମିଳିବ। ମନ୍ଦିରରେ ଆପଣଙ୍କୁ ସ୍ୱୟଂ ମହାଦେବ ବିରାଜମାନ ରହିଛନ୍ତି। ଏହା ସହିତ ତାର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ମଧ୍ୟ ରହିଛନ୍ତି, ଯେମିତିକି ମା ଲକ୍ଷ୍ମୀ, ଏଠାରେ ମା ସରସ୍ୱତୀ, ପ୍ରଭୁ ଗଜାନନଙ୍କ ସହିତ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ତ ଡେଫିନେଟଲି ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଗବାନଙ୍କୁ ଦର୍ଶନ କରିବା ସହିତ ଏ ଜାଗାର ମଜା ଉଠାନ୍ତୁ। ଯେମିତି ଆପଣ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ରହିଛି, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ରହୁଛି, ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତି ରହୁଛି। ତ ମନ୍ଦିରର ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ରହୁଛି ୟା ଭିତରେ। ତ ନିଶ୍ଚିତ ଭାବେ ଏଠାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।